ବ୍ରାହ୍ମଣବାଟି ଭାଗେଶ୍ୱର ପିଚୁ କାମ ନିମ୍ନମାନର ନାହାନ୍ତି ବିଭାଗୀୟ ଅଧିକାରୀ ଠିକାଦାର ମନ ମର୍ଜିରେ କରୁଛି କାମ। କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ପଞ୍ଚାୟତରୁ ଉତ୍ତରଣ ପଞ୍ଚାୟତର ଭାଗେଶ୍ୱର ପର୍ଯ୍ୟନ୍ତ କେନାଲ ବନ୍ଧ ସମ୍ପ୍ରସାରଣ ହେବା ସହ ପିଚୁ ପଡୁଛି। ଏହି ପିଚୁ କାମ ବୁଧବାର ଦିନ ସନ୍ଧ୍ୟାବେଳେ ହେଉଥିବା ବେଳେ ବିଭାଗୀୟ ଅଧିକାରୀ ନାହାନ୍ତି, ଯାହାଫଳରେ ସମ୍ପୃକ୍ତ ଠିକାଦାର ନିଜ ମନ ମର୍ଜିରେ ପିଚୁ ଢାଳି ନିମ୍ନମାନର କାମ କରୁଥିବା ଅଭିଯୋଗ ହେଉଛି। ଉକ୍ତ କାମଟିର ସମୟସୀମା ପୂରି ଯାଇଥିଲେ ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା କାମ ନିମନ୍ତେ ପୁନଶ୍ଚ ସମୟସୀମା ବଢ଼ାଇଥିଲେ। କାମ ସମୟରେ ବିଭାଗୀୟ ଅଧିକାରୀ ନ ରହିବା, ଠିକାଦାର ରାସ୍ତା ସଫା ନକରି ବାଲିମାଟି ଉପରେ ପିଚୁ ଢାଳିବା, ଏହା ପୁଣି ନିମ୍ନମାନର ପିଚୁ ବୋଲି ଅଭିଯୋଗ ଆସିଛି। ରାସ୍ତାରେ ଢଳାଯାଇଥିବା ପିଚୁର ସ୍ଥାୟିତ୍ୱ ନେଇ ପ୍ରଶ୍ନ ଉଠୁଛି। ଏନେଇ ବିଭାଗୀୟ ଅଧିକାରୀ କାମ ତଦାରଖ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, NT ଖବର।